सुश्री प्रियदर्शिनी नायक। मैडम आपण ओठ जानिबा को चाहिबी मु ताकु देखि मु मो कथा भाबुची कोण मते जे गाल दिए ना मु एमती आस्ते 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 मो मोटा सुखि मते के कहो त भल गाइलुनी मु केमती मो हसी परि मते कहिलु केबे हसी हबो आ जे परुण जेमती कहला से हसीबो हसी पारिबो नि से
ବହୁତ ବଢିଆ ଗାଇଛି ନମିତା, ସିଏ ହସିହସି ହସିହସି ଗଡ଼ିଯାଇଥାନ୍ତା। ନା ନା, ସିଏ ଭଲ ଗାଇଛି, ଆମେ ତାକୁ ଗାଇବାଟାକୁ ତାଠୁ ଏକ୍ସପେକ୍ଟେସନ ଆହୁରି ଚାହୁଁଛୁ, ମାନେ ସିଏ ଆହୁରି ଭଲ ଗାଉ ଆମେ ଚାହୁଁଛୁ ଯେ ସିଏ ଆହୁରି ଭଲ ଗାଉ। ସିଏ ତ ଭଲ ସିଙ୍ଗର ଗୋଟେ, କିନ୍ତୁ ସିଏ ଆହୁରି ଭଲ ଗାଇବ ଯେମିତି, ଆମେ ସେଇଥିପାଇଁ ଟିପ୍ସ ଗୁଡ଼ା ସବୁ ଦେଉଛୁ। ନା ମୁଁ ସେଇ କଥାଟା କହୁଛି କାହିଁକି, ମୁଁ ବି ତା ସାଙ୍ଗରେ ଜଣେ, ମାନେ କହ କହ ତ ମୋତେ କିଏ ଏମିତି କହିଦେଲେ ମୁଁ ଆଉ ହସିପାରିବିନି, ମୋଟା କ'ଣ ଶୁଖିଯିବ ପୁରା। ସେ ଆରେ କିଛି ନାହିଁ ମ, ହେଲା ସବୁ ଶୁଣ ଆଉ ଚେଷ୍ଟା କର ଗାଇବା ପାଇଁ, ବଢ଼ିଆ ଗାଅ। ମୁଁ ଆଜି କହିଥିଲି ଟି ସାଙ୍ଗମାନେ ମୋର ଟିକେ ଇଜ୍ଜତ ରଖିବ, ଆଉ ବିନ୍ଦାସ ଗାଅ, ବଢ଼ିଆ ଲାଗିଲା, ବହୁତ ବଢ଼ିଆ। ବାସ ଏମିତି ଗୋଟେ ଗୋଟେ ସାଙ୍ଗ ହିଁ ଦରକାର। ଆଇ ସାଙ୍ଗ, ମୁଁ କାହାକୁ ଖରାପ କହିବିନି, ମୋ ପାଇଁ ସବୁ ବଢ଼ିଆ।